ପିଲାମାନେ, ଆଜି ପଢ଼ିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ଦ୍ୱିତୀୟ ଅଧ୍ୟାୟ, ଅମ୍ଳ, କ୍ଷାରକ ଓ ଲବଣ, Acids, Bases and Salts, Part 3। ଖାଇବା ଲୁଣ ରାସାୟନିକ ପଦାର୍ଥ ଗୁଡ଼ିକ ପାଇଁ କିପରି କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ସେ ବିଷୟରେ ଜାଣିବା। ପ୍ରଥମେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବିଷୟରେ ଜାଣିବା, NaOH। ପିଲାମାନେ, ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ, କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋରୋ କ୍ଲୋରିନ୍ ପାଇଁ, ଆଲକାଲି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପାଇଁ। ପିଲାମାନେ, ଏଥିରେ କ୍ଲୋରିନ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦୁଇଟା ପଦାର୍ଥ ଉତ୍ପନ୍ନ ହୁଏ। ସେଥିପାଇଁ ଏହାକୁ କ୍ଲୋରୋ ଆଲକାଲି ପ୍ରଣାଳୀ କୁହାଯାଏ। ତାହେଲେ ଚାଲ ରାସାୟନିକ ପ୍ରତିକ୍ରିୟାଟି ଦେଖିବା। NaCl plus water କ'ଣ ଦେଲା? Sodium hydroxide plus chlorine plus hydrogen। ବିଦ୍ୟୁତ ବିଶ୍ଳେଷଣ ବେଳେ ପିଲାମାନେ, କ୍ଲୋରିନ୍ ଗ୍ୟାସ୍ ଏନୋଡ୍ ଠାରେ ଉତ୍ପନ୍ନ ହୁଏ, ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ୍ ଠାରେ ଉତ୍ପନ୍ନ ହୁଏ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡ୍ ଠାରେ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ପିଲାମାନେ, କିଏ କିଏ? ହାଇଡ୍ରୋଜେନ୍, କ୍ଲୋରିନ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଏ ତିନୋଟି ଯାକ ଉତ୍ପାଦ ଉପଯୋଗୀ ଅଟେ। ପିଲାମାନେ, ଆମେ ଜାଣିଲେ ସଲ୍ଟ ବା ସୋଡ଼ିୟମ କ୍ଲୋରାଇଡ୍ରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପ୍ରସ୍ତୁତି କରାଯାଇଥାଏ। ଏହି ପ୍ରତିକ୍ରିୟା ଦ୍ୱାରା କ୍ୟାଥୋଡ ଠାରେ H2 gas ମିଳେ, ଏନୋଡ ଠାରେ Cl2 gas ମିଳେ ଏବଂ କ୍ୟାଥୋଡ ଠାରେ NaOH ଦ୍ରବଣ ମଧ୍ୟ ମିଳିଥାଏ। ପିଲାମାନେ, H2 gas ଆମର ଇନ୍ଧନ, ବନସ୍ପତି ଘିଅ, ସାର ପାଇଁ, ଏମୋନିଆ ପାଇଁ ବ୍ୟବହାର କରାଯାଏ। କ୍ଲୋରିନ୍ ଗ୍ୟାସ୍, Cl2 gas ଜଳ ବିଶୋଧନ, ସନ୍ତରଣ ପୋଖରୀ, ପିଭିସି ବିଶୋଧକ, ସିଏଫସି କୀଟନାଶକ ପାଇଁ ବ୍ୟବହୃତ କରାଯାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଧାତୁକୁ ତୈଳମୁକ୍ତ କରିବା, ସାବୁନ ଓ ଅପମାର୍ଜକ, କାଗଜ ପ୍ରସ୍ତୁତି ଓ କୃତ୍ରିମ ତନ୍ତୁ ପାଇଁ ବ୍ୟବହାର କରାଯାଏ। ପିଲାମାନେ, H2 ଓ Cl2କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇସ୍ପାତକୁ ପରିଷ୍କାର କରିବା, ଏମୋନିୟମ କ୍ଲୋରାଇଡ୍, ଔଷଧ ଗୁଡ଼ିକ ପ୍ରସାଧନୀ ସାମଗ୍ରୀ ପାଇଁ ବ୍ୟବହାର କରାଯାଏ। ସେହିପରି Cl2 ଓ ଏନ୍ଏଓଏଚ୍କୁ ବିରଞ୍ଜନ, ଘରୋଇ ବିରଞ୍ଜନ, ବସ୍ତ୍ର ବିରଞ୍ଜନ ପାଇଁ ବ୍ୟବହାର କରାଯାଏ। ପିଲାମାନେ, ଏହି କ୍ଲୋରୋ ଆଲକାଲି ପ୍ରଣାଳୀରୁ ମିଳୁଥିବା ଗୁରୁତ୍ୱପୂର୍ଣ୍ଣ ପଦାର୍ଥ H2, Cl2 ଓ ଏନ୍ଏଓଏଚ୍ ଅଟେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅଟେ। ଏହି ତିନୋଟି ପଦାର୍ଥ ଆମ ପାଇଁ ଉପଯୋଗୀ ଅଟେ। ଏବେ ପଢ଼ିବା ବ୍ଲିଚିଂ ପାଉଡର, ଯାହାର ରାସାୟନିକ ଫର୍ମୁଲା CaOCl2। ପିଲାମାନେ, ବ୍ଲିଚିଂ ପାଉଡରର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ଜିକ୍ଲୋରାଇଡ୍। ଏହାକୁ ଚୂନର କ୍ଲୋରାଇଡ୍ ମଧ୍ୟ କୁହାଯାଏ। ପ୍ରସ୍ତୁତି କିପରି? ପିଲାମାନେ, ବ୍ଲିଚିଂ ପାଉଡରକୁ ପ୍ରସ୍ତୁତ କରାଯାଏ। ଶୁଷ୍କ ଶମିତ ଚୂନରେ କ୍ଲୋରିନ୍ ଗ୍ୟାସକୁ ପ୍ରବାହିତ କଲେ ବ୍ଲିଚିଂ ପାଉଡର ପ୍ରସ୍ତୁତ ହୁଏ। ରାସାୟନିକ ପ୍ରତିକ୍ରିୟାଟି ପିଲାମାନେ କ'ଣ? CaOHର ହୋଲ୍ ଟୁ, ଶମିତ ଚୂନ, ପ୍ଲସ୍ Cl2 କ'ଣ ଦିଏ? CaOCl2 bleaching powder plus H2O। ପିଲାମାନେ, ବ୍ଲିଚିଂ ପାଉଡରର ପ୍ରକୃତ ସଂରଚନା ବାସ୍ତବରେ ଜଟିଳ ଅଟେ। ବ୍ୟବହାର କିପରି ବ୍ଲିଚିଂ ପାଉଡର ବ୍ୟବହାର କରାଯାଏ? ପିଲାମାନେ, ପ୍ରଥମ ପଏଣ୍ଟ, ଏହା ବୟନ ଶିଳ୍ପରେ କପା ସୂତା ଓ ଶଣ ବସ୍ତ୍ର ଲାଇନେନ୍କୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହୃତ ହୁଏ। ସେକେଣ୍ଡ ପଏଣ୍ଟ, ଏହାକୁ ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହୃତ କରାଯାଏ। କିପରି ବ୍ୟବହାର କରାଯାଏ? ଜାରକ ଭାବରେ। ଏହାକୁ ଜୀବାଣୁନାଶକାରୀ, ଡିସଇନଫେକ୍ଟାଣ୍ଟ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଏଇ ବ୍ଲିଚିଂ ପାଉଡରକୁ ଆମେ କ'ଣ କରୁ? ମିଶାଇ ଦେଇଥାଉ। ତେଣୁ ଏହା ଜୀବାଣୁ ନାଶ କରିଥାଏ। ଏବେ ପଢ଼ିବା ବେକିଂ ବା ଖାଇବା ସୋଡ଼ା, NaHCO3। ପିଲାମାନେ, ବେକିଂ ସୋଡ଼ାର ରାସାୟନିକ ନାମ ହେଉଛି sodium hydrogen carbonate, NaHCO3। ପ୍ରସ୍ତୁତି କିପରି ବେକିଂ ସୋଡ଼ା ବା ଖାଇବା ସୋଡ଼ା ପ୍ରସ୍ତୁତ କରାଯାଏ, ଚାଲ ଦେଖିବା। ପିଲାମାନେ, ଏମୋନିଆରେ ପୃକ୍ତ ହୋଇଥିବା ସୋଡ଼ିୟମ କ୍ଲୋରାଇଡ୍ର ଶୀତଳ ଦ୍ରବଣ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବାହିତ କଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରସ୍ତୁତ ହୁଏ। ପିଲାମାନେ, NaCl plus H2O plus CO2 plus NH3 ammonia କ'ଣ ଦିଏ? Ammonium chloride plus NaHCO3, sodium hydrogen carbonate. ରାନ୍ଧିବା ସମୟରେ ଏହାକୁ ଗରମ କଲେ ନିମ୍ନ ରାସାୟନିକ ପ୍ରତିକ୍ରିୟା ଘଟେ। ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଯଦି ରାନ୍ଧିବା ସମୟରେ ଆମେ ଗରମ କରିବା, କ'ଣ ହୁଏ? ତାପ ପାଇକି ଏହା ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହୁଏ। ତ ସହିତ ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ପ୍ରସ୍ତୁତ ହୁଏ। ଏବେ ପଢ଼ିବା ବେକିଂ ସୋଡ଼ାର ଧର୍ମ। ପିଲାମାନେ, ବେକିଂ ସୋଡ଼ା ଏକ ଧଳା ରଙ୍ଗର କଠିନ ସ୍ଫଟିକ ଅଟେ। ଏହାର ଜଳୀୟ ଦ୍ରବଣ କ୍ଷାରୀୟ ଏବଂ ଏହାର ପିଏଚ୍ର ମୂଲ୍ୟ 7ରୁ ଅଧିକ ହୋଇଥାଏ। ଏହା ଏକ ମୃଦୁ ଅସଂକ୍ଷାରକ କ୍ଷାରକ ଅଟେ। ବ୍ୟବହାର କିପରି ଖାଇବା ସୋଡ଼ା ବ୍ୟବହାର କରାଯାଏ? ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ଏହାକୁ ସାଧାରଣତଃ ବ୍ୟବହାର କରାଯାଏ। ବେଳେବେଳେ ରନ୍ଧନକୁ ଦ୍ରୁତତର କରିବା ପାଇଁ ଏହାକୁ ମିଶା ଯାଇଥାଏ। ପିଲାମାନେ, ରୋଷେଇକୁ ଦ୍ରୁତତର କରିବା ପାଇଁ ଏହାକୁ ମିଶା ଯାଇଥାଏ। ଚାଲ ଦେଖିବା, ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ କିପରି ଖାଇବା ସୋଡ଼ା ବ୍ୟବହାର କରାଯାଏ। ପିଲାମାନେ, ବେକିଂ ପାଉଡ଼ର ବେକିଂ ସୋଡ଼ା ଓ ଟାର୍ଟାରିକ୍ ଏସିଡ୍ ପରି ମୃଦୁ ଖାଦ୍ୟୋପଯୋଗୀ ଅମ୍ଳର ଏକ ମିଶ୍ରଣ ଅଟେ। ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟେ। ତାହେଲେ କ'ଣ ହୁଏ ପିଲାମାନେ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଖାଇବା ସୋଡ଼ା ପ୍ଲସ୍ ଏଚ୍ ପ୍ଲସ୍, ଯେକୌଣସି ଅମ୍ଳରୁ ଏଚ୍ ପ୍ଲସ୍ ସହିତ ଏହା ପ୍ରତିକ୍ରିୟା କରି କ'ଣ ଦିଏ? କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ଲସ୍ ଜଳ H2O ଏବଂ ଅମ୍ଳର ସୋଡ଼ିୟମ୍ ଲବଣ ପ୍ରସ୍ତୁତ ହୋଇଥାଏ। ରାସାୟନିକ ପ୍ରତିକ୍ରିୟା ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ୍ ପାଉରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ ଓ ସଛିଦ୍ର କରିଥାଏ। ପିଲାମାନେ, ଯେଉଁ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ, ତାହା ପାଉରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ ଏବଂ ସଛିଦ୍ର କରିଦେଇଥାଏ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ା ପ୍ରତି ଅମ୍ଳ ଗୁଡ଼ିକର ମଧ୍ୟ ଏକ ଉପାଦାନ ଅଟେ। କ୍ଷାରୀୟ ହୋଇଥିବା ହେତୁ ଏହା ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନ କରେ ଏବଂ ଯନ୍ତ୍ରଣା ଉପଶମ କରିଥାଏ। ପିଲାମାନେ, ଯେଉଁ ଖାଇବା ସୋଡ଼ା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତି ଅମ୍ଳର ଗୋଟିଏ ଉପାଦାନ ଅଟେ। ଏହାର ଗୁଣ କ୍ଷାରୀୟ ଅଟେ। ତେଣୁ ଯେତେବେଳେ ଆକୁ ଆମେ ଖାଇଥାଉ, ପାକସ୍ଥଳୀର ଅଧିକ ଅମ୍ଳକୁ ଏହା ପ୍ରଶମନ କରିକି ଯନ୍ତ୍ରଣାକୁ ଉପଶମ କରିଥାଏ। ଏହା ମଧ୍ୟ ସୋଡ଼ା ଅମ୍ଳ, ସୋଡ଼ା ଏସିଡ୍, ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ଫାୟାର ଏକ୍ସଟିଂଗୁଇସରରେ ପିଲାମାନେ ଏହାକୁ ସୋଡ଼ା ଅମ୍ଳ ରୂପରେ ବ୍ୟବହାର କରାଯାଏ। ଚାଲ ଏବେ ପଢ଼ିବା ଧୋଇବା ସୋଡ଼ା। ପିଲାମାନେ, ଧୋଇବା ସୋଡ଼ାର ରାସାୟନିକ ନାମ ହେଉଛି sodium carbonate decahydrate, Na2CO3 dot 10 water। ପିଲାମାନେ, ସ୍ଫଟିକ ରୂପରେ ଏହା 10ଟି ସ୍ଫଟିକ ଜଳ ଧାରଣ କରିଥାଏ। କେତୋଟି ଜଳ ଅଣୁ ଧାରଣ କରିଥାଏ? 10ଟି ସ୍ଫଟିକ ଜଳ ଅଣୁ ଧାରଣ କରିଥାଏ। ନିର୍ଜଳୀୟ ସୋଡ଼ିୟମ୍ କାର୍ବୋନେଟ୍କୁ ସାଧାରଣତଃ ସୋଡ଼ା ଆସ୍ କୁହାଯାଏ। ପିଲାମାନେ, ଯଦି 10ଟି ସ୍ଫଟିକ ଜଳ ଅଣୁ ନ ରହିବ, ଏହା ନିର୍ଜଳୀୟ ହୋଇଯିବ। ଏହି ନିର୍ଜଳୀୟ ସୋଡ଼ିୟମ୍ କାର୍ବୋନେଟ୍କୁ ସୋଡ଼ା ଆସ୍ କୁହାଯାଏ। ଧୋଇବା ସୋଡ଼ା କିପରି ପ୍ରସ୍ତୁତ କରାଯାଏ? ପିଲାମାନେ, ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ ଧୋଇବା ସୋଡ଼ା ମିଳେ। ଆମେ ପ୍ରଥମେ ପଢ଼ିଛେ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ାକୁ କିପରି ଅତ୍ୟଧିକ ଗରମ କଲେ ତାହା ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହୁଏ, ସେ ବିଷୟରେ ଆମେ ପଢ଼ିଛେ। ସେହି ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ ଧୋଇବା ସୋଡ଼ା ମିଳେ। ପିଲାମାନେ, Na2CO3 plus 10 water କ'ଣ ଦିଏ? Na2CO3 dot 10 water। ଧୋଇବା ସୋଡ଼ା ଏକ କ୍ଷାରୀୟ ଲବଣ ଅଟେ। କ'ଣ ଅଟେ ପିଲାମାନେ? ଏକ କ୍ଷାରୀୟ ଲବଣ ଅଟେ। ଚାଲ ଦେଖିବା, ଧୋଇବା ସୋଡ଼ାର କ'ଣ କ'ଣ ବ୍ୟବହାର। ଧୋଇବା ସୋଡ଼ାକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଉ? ପ୍ରଥମ ପଏଣ୍ଟ, ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ା କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ନମ୍ବର 2, ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ସ୍ଫଟିକ ଜଳ, ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍। ପିଲାମାନେ, ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କୁହାଯାଏ। ଏକ୍ଜାମ୍ପଲ୍, କପର ସଲଫେଟର ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ଅଛି। କେତୋଟି ଜଳ ଅଣୁ ଅଛି? 5ଟି ଜଳ ଅଣୁ ଅଛି। ତେଣୁ ଜଳ ଯୋଜିତ କପର ସଲଫେଟର ରାସାୟନିକ ସଂକେତ ହେଉଛି CuSO4.5 water, 5ଟି ଜଳ ଅଣୁ। ପିଲାମାନେ, ସୋଡ଼ିୟମ କାର୍ବୋନେଟର ଗୋଟିଏ ସଂକେତ ଏକକରେ 10ଟି ଜଳ ଅଣୁ ଅଛି। କେତୋଟି ଜଳ ଅଣୁ ଅଛି? 10ଟି ଜଳ ଅଣୁ ଅଛି। ତେଣୁ ଜଳଯୋଜିତ ସୋଡ଼ିୟମ କାର୍ବୋନେଟର ରାସାୟନିକ ସଂକେତ ହେଉଛି Na2CO3.10 water. ସେହିପରି ଜଳଯୋଜିତ ଜିପ୍ସମ୍ ଲବଣରେ 2ଟି ସ୍ଫଟିକ ଜଳ ଅଣୁ ଅଛି ଏବଂ ଏହାର ରାସାୟନିକ ସଂକେତ ହେଉଛି CaSO4 2 water. ଏବେ ଆମେ ପଢ଼ିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ପିଲାମାନେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ଓ ଏହାର ରାସାୟନିକ ସଂକେତ ହେଉଛି CaSO4.½ water. ହେମିହାଇଡ୍ରେଟ୍କୁ ଆମେ ହାଫ୍ ୱାଟର ଭାବେ ଲେଖିଥାଉ। ପିଲାମାନେ, କିପରି ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ପ୍ରସ୍ତୁତି କରାଯାଏ? ଜିପ୍ସମ୍ CaSO4 2 ୱାଟରକୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ଏହାକୁ ପିଲାମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ଚାଲ ଏବେ ଦେଖିବା ରାସାୟନିକ ପ୍ରତିକ୍ରିୟାଟି। CaSO4.2 water, gypsum 373 ତାପମାତ୍ରାରେ ଉତ୍ତପ୍ତ କଲେ ଏହା କ'ଣ କରୁଛି? 3/2 H2O ଜଳ ଅଣୁ ହରାଉଛି ଏବଂ CaSO4.½ ୱାଟରରେ ପରିଣତ ହେଉଛି। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଧର୍ମ କ'ଣ ପିଲାମାନେ? ଏହା ଜଳ ସହିତ ପୁନର୍ବାର ମିଶି ଜିପ୍ସମ୍ରେ ପରିଣତ ହୁଏ। ଜିପ୍ସମ୍ ଏକ ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ। ପିଲାମାନେ, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପୁନର୍ବାର ଜଳ ଅଣୁ ସହିତ ପ୍ରତିକ୍ରିୟା କରି ମିଶିଯାଇ ପୁନଶ୍ଚ ଜିପ୍ସମ୍ରେ ପରିଣତ ହୁଏ, ଯାହା ଏକ ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ ଅଟେ। ବର୍ତ୍ତମାନ ଦେଖିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବ୍ୟବହାର କ'ଣ କ'ଣ ଅଟେ। 1 ନମ୍ବର ପଏଣ୍ଟ, ଭଙ୍ଗା ହାଡ଼ ଯୋଡ଼ିବା ପାଇଁ ବ୍ୟବହୃତ ପ୍ଲାଷ୍ଟର ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ। ନମ୍ବର 2, କଣ୍ଢେଇ, ସାଜସଜ୍ଜା ସାମଗ୍ରୀ ଏବଂ ପୃଷ୍ଠକୁ ଚିକ୍କଣ କରିବାରେ ଏହାକୁ ବ୍ୟବହାର କରାଯାଏ। ନମ୍ବର 3, ଏହା କଣ୍ଢେଇ, ମୂର୍ତ୍ତି, ବାସନକୁସନ ଆଦିର ଛାଞ୍ଚ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ନମ୍ବର 4, ଏହା କାନ୍ଥ ଓ ଛାତର ବିଭିନ୍ନ ଡିଜାଇନ୍ ପ୍ରସ୍ତୁତିରେ ବ୍ୟବହୃତ ହୁଏ।